ରାଇରଙ୍ଗପୁରରେ ପ୍ରବଳ ବର୍ଷା ଯୋଗୁଁ ଜଙ୍ଗଲରେ ହାତୀପଲ ବାଟହୁଡ଼ା ହୋଇଛନ୍ତି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ କୁସୁମିତ ବ୍ଲକ ହାଟବାଦଡ଼ା ପଞ୍ଚାୟତରେ। ବୁଧବାର ରାତିରେ ଏକ ବାଟହୁଡ଼ା ଝାଡ଼ଖଣ୍ଡୀ ଦନ୍ତା ପ୍ରବଳ ବର୍ଷା ଯୋଗୁଁ ସାଙ୍ଗସାଥୀ ହରାଇ ହାଟବାଦଡ଼ା ପଞ୍ଚାୟତ ଚିଙ୍ଗୁଡ଼ି ପୋଖରୀ ବଳଦପୁର ଗାଁ ବିଲରେ ପଶି ଚାଷ କ୍ଷେତ ନଷ୍ଟ କରିଥିଲା। ଗୁରୁବାର ଭୋରୁ ଚିଙ୍ଗୁଡ଼ି ପୋଖରୀ ଗ୍ରାମର ଚାନ୍ଦରାୟ ବେଶ୍ରା ଶୌଚ କରିବାକୁ ଯାଉଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଥିଲେ। ଦନ୍ତାଠାରୁ ରକ୍ଷା ପାଇବା ପାଇଁ ପ୍ରାଣ ବିକଳରେ ଘର ଆଡ଼କୁ ଦୌଡ଼ୁଥିବା ବେଳେ ଘର ପାଖରେ ଚାନ୍ଦରାୟକୁ ଅଣ୍ଟାରେ ଧରି କଚାଡ଼ି ଦେଇଥିଲା ଓ ଦୁଇଟି ଘର ନଷ୍ଟ କରିଦେଇଥିଲା ଦନ୍ତା। ଚାନ୍ଦରାୟଙ୍କ ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ବଳଦପୁର ଗାଁର ସିଙ୍ଗରାୟ ମାଝୀକୁ ଦନ୍ତା ଆକ୍ରମଣ କରିଛି। ତାଙ୍କ ଗୋଡ଼ ଭାଙ୍ଗିଯିବା ସହ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ମୟୂରଭଞ୍ଜ ସଦର ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରେମଙ୍କ ସହିତ ଦୀପକ ମିଶ୍ର, ଘାସିରାମ ହାଂସଦା, ଗଣେଶ ମିଶ୍ର, ତୁଳସୀ ହେମ୍ବ୍ରେମ, ମୁନ୍ନା ଖାଁ, ଚନ୍ଦ୍ର ହେମ୍ବ୍ରମ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ, ପୋଲିସ ଓ ପ୍ରଶାସନ ସହିତ ଆଲୋଚନା କରିବା ସହ ହାତୀ ଘଉଡ଼ାଇବାକୁ କାର୍ଯ୍ୟରେ ଗ୍ରାମବାସୀ ବନ ବିଭାଗ ସହ ସାମିଲ ହୋଇଥିଲେ। ଦନ୍ତା ହାତୀ ଆକ୍ରମଣରେ ପୀଡ଼ିତମାନଙ୍କ ଚିକିତ୍ସା ଓ ସହାୟତା ପାଇଁ ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗ ଦନ୍ତାକୁ ପଡ଼ୋଶୀ ଝାଡ଼ଖଣ୍ଡ ଜଙ୍ଗଲ ସୀମା ଆଡ଼କୁ ଘଉଡ଼ାଇବା କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଗ୍ରାମବାସୀଙ୍କ ଦାବି, ହାତୀମାନଙ୍କୁ ଘଉଡ଼ାଇ ସୀମାପାର କରାଯାଉ ଓ ଦୁଇ ଗୁରୁତରଙ୍କୁ ଚିକିତ୍ସା ସହ କ୍ଷତିପୂରଣ ସହାୟତା ରାଶି ପ୍ରଦାନ କରାଯାଉ। ଆମ ଗାଁରେ ହାତୀ ଆସିଛି। ଭୋର ସକାଳୁ ଜିତୁ ବେସରାକୁ ଆଘାତ କରିଛି ଏବଂ ବଲଦପୁର ଜଣେ ମାଝୀକୁ ମଧ୍ୟ ଆଘାତ କରିଛି। ଚାଷ ଜମି ଉପରେ ବି ଟିକେ ନଷ୍ଟ ହେଉଛି। ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।